ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel. ଆଜି ଆମେ ଜାଣିବା ସୁଭଦ୍ରା ଯୋଜନା ପଇସା କିପରି ଚେକ୍ କରିବେ ନିଜ ଫୋନ୍ରେ। କୌଣସି ବ୍ୟାଙ୍କକୁ ଯିବା ପାଇଁ ପଡ଼ିବନି, ନିଜ ଫୋନ୍ରେ ସୁଭଦ୍ରା ଯୋଜନା ପଇସା ଚେକ୍ କରିପାରିବେ। ସୁଭଦ୍ରା ଯୋଜନା ପଇସା ଫାଷ୍ଟ କିସ୍ତି, ସେକେଣ୍ଡ କିସ୍ତି, ସେକେଣ୍ଡ କିସ୍ତି ଯେଉଁ ପଇସା ପଡ଼ିବା କଥା ଆସିଛି କି ନାହିଁ, ଆପଣ ନିଜ ମୋବାଇଲରେ ସବୁ ବ୍ୟାଙ୍କରେ ଦେଖିପାରିବେ। କୌଣସି ବ୍ୟାଙ୍କକୁ ଯିବା ପାଇଁ ପଡ଼ିବନି। ଆପଣ ଘରେ ବସି ନିଜ ଫୋନ୍ ମାଧ୍ୟମରେ ଚେକ୍ କରିପାରିବେ। ମୁଁ ଆପଣଙ୍କୁ କହିବି ଫାଷ୍ଟ କ'ଣ କରିବେ ନା, ଫାଷ୍ଟ କ'ଣ କରିବେ, କ୍ରୋମ୍ ଖୋଲି, କ୍ରୋମ୍ କିମ୍ବା ବ୍ରାଉଜର୍ ଖୋଲିବେ। ମୁଁ କ୍ରୋମ୍ ଖୋଲିଛି। କ୍ରୋମ୍ରେ ସର୍ଚ୍ଚ କରିବେ। କ'ଣ କରିବେ? ଲେଖିବେ dbt.gov.in, search କରିବେ। ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ କ'ଣ ଲେଖିବ? ଲେଖିବ ଡାଇରେକ୍ଟ ବେନିଫିସିଆଲ ଟ୍ରାନ୍ସଫର୍ ଲେଖିବ। ଆଉ ଏଠି କ'ଣ କରିବେ? ଫାଷ୍ଟ ମାରିଲା ପୂର୍ବରୁ, ମାରିଲା ପରେ ଲେଖି କ'ଣ ଏଠି କରିବେ? ଥ୍ରୀ ଡଟ୍ରେ ଏଠି କ୍ଲିକ୍ କରିବେ। ଦେଖିନେବେ ଡେସ୍କଟପ୍ ସାଇଟ୍ ଅନ୍ ଅଛି କି ନାହିଁ। ମୁଁ ଡେସ୍କଟପ୍ ସାଇଟ୍ ଅନ୍ ନାହିଁ। ମୁଁ ଡେସ୍କଟପ୍ ସାଇଟ୍ ଏବେ ଅନ୍ କରିନେଉଛି। ଫାଷ୍ଟ ହୋମ୍ ପେଜ୍ ଉପରେ ଡିବିଟି ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର୍ ଉପରେ କ୍ଲିକ୍ କରିବେ। ଫାଷ୍ଟ ୟା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଦେଇଛି, ଏଇଠି ଦେଇଛି। ଦେଖନ୍ତୁ, ମୁଁ ଆପଣ ଜୁମ୍ କରି ଦେଖାଉଛି। ଜୁମ୍ ହେଉନାହିଁ। ଜୁମ୍ କରି ଦେଖ ଦେଖନ୍ତୁ, ଏଇ ଯେଉଁ ଡକୁମେଣ୍ଟ ଅଛି, ଏ ଡକୁମେଣ୍ଟ ଉପରେ କ୍ଲିକ୍। ଡକୁମେଣ୍ଟ ଉପରେ କ୍ଲିକ୍ କଲା ପରେ ଦେଖିବେ, ତାପରେ ଡକୁମେଣ୍ଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଦେଇଛି ଡିବିଟି ପେମେଣ୍ଟ ଦେଇଛି, ଆଧାର ୟୁଆଇଡିଏଆଇ ଲେଖା ହେଇଛି, ଆଉ ଗୋଟେ ଲେଖା ହେଇଛି ଡିବିଟି ପେମେଣ୍ଟ। ସେକେଣ୍ଡ ଯେଉଁ ଅଛି ଡିବିଟି ପେମେଣ୍ଟ, ଏଇ ଡିବିଟି ପେମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ଡିବିଟି ପେମେଣ୍ଟ ଉପରେ କ୍ଲିକ୍ କଲା ପରେ କ'ଣ କରିବେ? କ'ଣ ଆସିବ? ନେକ୍ସଟ ପେଜ୍ କ'ଣ ଓପନ୍ ହେଇଯିବ ନା, ଦେଖନ୍ତୁ, ମୁଁ ଦେଖୁଛି ଡିବିଟି ପେମେଣ୍ଟ। ଆଉ ଦେଖ, ମୁଁ ଜୁମ୍ କରି ଆପଣଙ୍କୁ ଦେଖାଉଛି କ'ଣ ଲେଖା ହେଇଛି। ଏଠି ଲେଖା ହେଇଛି ସିଟିଜେନ୍ କର୍ଣ୍ଣର। ଏଇ ସିଟିଜେନ୍ କର୍ଣ୍ଣର ଉପରେ କ୍ଲିକ୍ କରିବେ। ସିଟିଜେନ୍ କର୍ଣ୍ଣର ଉପରେ କ୍ଲିକ୍ କଲା ପରେ, ସିଟିଜେନ୍ କର୍ଣ୍ଣର ଉପରେ କ୍ଲିକ୍ କରିନେବେ। ତାପରେ କ'ଣ ଆସିଛି ଦେଖନ୍ତୁ। ଏଇଠି ଲେଖା ହେଇଛି କ'ଣ? No can status of DBT payment। ୟା ଉପରେ କ୍ଲିକ୍ କରିବେ। ଏଇ ଯେଉଁ ତିନି ନମ୍ବର ଅପସନ୍ ଅଛି, ଏଇ 3 ନମ୍ବର ଅପସନ୍ ଉପରେ କ୍ଲିକ୍ କରିବେ। 3 ନମ୍ବର ଅପସନ୍ ଉପରେ କ୍ଲିକ୍ କରିବେ। 3 ନମ୍ବର ଅପସନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ତ ଆପଣ ଲେଖିଦେବ ପେମେଣ୍ଟ ବାୟ ଆକାଉଣ୍ଟ ନମ୍ବର। ଏ ଲେଖିବ କ'ଣ? ଆପଣ ଯେକୌଣସି ବ୍ୟାଙ୍କ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ହେଉ, ୟୁକୋ ବ୍ୟାଙ୍କ ହେଉ, ଷ୍ଟେଟ୍ ବ୍ୟାଙ୍କ ହେଉ, ଆପଣ ଯେକୌଣସି ବ୍ୟାଙ୍କରେ ଆପଣ ଯାହାର ମାନେ ସୁଭଦ୍ରା ଯୋଜନା ଆପଣ ଯେଉଁମାନେ ଆପ୍ଲାଏ କରିଥିବେ, ଯିଏ ଯେଉଁ ବ୍ୟାଙ୍କରେ ବା ଡିବିଟି ମୋଡ଼ ଥିବ, ସେଇଠି ଏଇ ବ୍ୟାଙ୍କଟା ମାରିକି ଦେଖିପାରିବେ। ଫାଷ୍ଟ କ'ଣ କରିବେ? ମୁଁ ଆପଣଙ୍କୁ ଦେଖିବା ପାଇଁ କହିଦେଉଛି। ମୁଁ ୟୁକୋ ବ୍ୟାଙ୍କ ସର୍ଚ୍ଚ କରୁଛି। ୟୁକୋ ବ୍ୟାଙ୍କ, ୟୁକୋ ଦେଖନ୍ତୁ ଆସିଗଲା। ତଳେ ଦେଖନ୍ତୁ, ଆସିଗଲା ୟୁକୋ ବ୍ୟାଙ୍କ। ୟୁକୋ ବ୍ୟାଙ୍କ ଆସିଗଲା। ଆପଣ ଏଇପରି ଯେକୌଣସି, ମୁଁ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ମାରିକି ଦେଖାଇ ଦେଉଛି। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ବି ଆସୁଛି। ମୋର ଯେହେତୁ ୟୁକୋ ବ୍ୟାଙ୍କ, ମୁଁ ଆପଣଙ୍କୁ ୟୁକୋ ବ୍ୟାଙ୍କ ମାରି ଦେଖୁଛି। ୟୁକୋ ଆସିଯିବ। ୟୁକୋ ବ୍ୟାଙ୍କ ଆସିଗଲା। ୟୁକୋ ବ୍ୟାଙ୍କ ଦେବେ। ଆପଣ କ'ଣ କରିବେ? ୟୁକୋ ବ୍ୟାଙ୍କ ଦେବେ। ୟୁକୋ ବ୍ୟାଙ୍କ ଦେଲା ପରେ ତାପରେ କ'ଣ କରିବେ? ଏଣ୍ଟର ଆକାଉଣ୍ଟ ନମ୍ବର ହେଲା, ଏଣ୍ଟର ଆକାଉଣ୍ଟ ନମ୍ବର ଦେବେ। ତାପରେ ଏଣ୍ଟର କନଫର୍ମ ଆକାଉଣ୍ଟ ନମ୍ବର ଦେବେ। ଏଇଠି କ'ଣ କରିବେ ନା, ଏଇଠି ଦେଖୁଛି ୱାର୍ଡ଼ ଭେରିଫିକେସନ୍ ଲେଖା ହେଇଛି। ଏଇଠି ଯେଉଁ କ୍ୟାପଚାଟା ଆଣିକି ଏଇଠି ପୂରଣ କରିବେ। ତାପରେ ନେକ୍ସଟରେ କ'ଣ କରିବେ? ସେଣ୍ଡ ଓଟିପି ଉପରେ କ୍ଲିକ୍ କରିବେ। ରେଜିଷ୍ଟର ମୋବାଇଲ ନମ୍ବର, ମାନେ ସେଣ୍ଡ ଓଟିପି ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଯେଉଁ ରେଜିଷ୍ଟର ମୋବାଇଲ ନମ୍ବର ଲିଙ୍କ୍ ଥିବ, ସେଇ ରେଜିଷ୍ଟର ମୋବାଇଲ ନମ୍ବରକୁ ହିଁ ଓଟିପିଟା ଯିବ। ଓଟିପି ଏଇଠି ଗଲା ପରେ ଓଟିପି ଏଇଠି ଦେଇଦେବେ, ଏଣ୍ଟର ମାରିଦେବେ। ତାପରେ ଆପଣଙ୍କର ମାନେ କେବେ ପେମେଣ୍ଟ ହେଇଥିଲା, କେବେ କ'ଣ ପେମେଣ୍ଟ ଆସିଛି, କେବେ ଆପଣ ସେଣ୍ଡ କରିଛନ୍ତି, ରିସିଭ୍ ହେଇଛି, ଆପଣ ଡେବିଟ୍ ହେଇଛି, ଟୋଟାଲି ସବୁ ଦେଖାଇଦେବ ସୁଭଦ୍ରା ଯୋଜନା ପଇସା ଆପଣଙ୍କ ଆସିଛି କି ନାହିଁ। ଏଇଭଳି ଭାବରେ ଆପଣ ଘରେ ବସି ନିଜ ଫୋନ୍ରେ ଚେକ୍ କରିପାରିବେ। କୌଣସି ବ୍ୟାଙ୍କକୁ ଯିବା ପାଇଁ ପଡ଼ିବନି କିମ୍ବା ଆକାଉଣ୍ଟ ନମ୍ବର ଦେଇକି ଆକାଉଣ୍ଟ ଚେକ୍ କରିବା ପାଇଁ ପଡ଼ିବନି। ଆପଣ ଘରେ ବସି ଆପଣଙ୍କ ଫୋନ୍ରେ ହିଁ ଆପଣ କରିପାରିବେ। ମାନେ ନୂଆ କରି ମୋ ଚ୍ୟାନେଲରେ ଯୋଡ଼ି ହେଇଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ମୁଁ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ, ଏଇପରି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କରିବି। ଆଗକୁ ଆପଣମାନେ ଦେଖିପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ। ରହିଲି।